ଫାଷ୍ଟ ଛୁଟି ଫୁଟି କାଟିକି ଆସ, ତାପରେ କଥା ହବା ତମ ସହିତ। ପଇସା ପତ୍ର ନଥିଲା ବେଳେ ମୁଁ ବେଙ୍ଗଲୋର ଚୁଟି ଫୁଟି କାଟୁନଥିଲି, ଏବେ ପଇସା ଆସିଦେଇଛି ବୋଲି କାଟିକି ଆସେ। ଚାଲ ମୁଁ ଚୁଟି କାଟିକି ଆସେ, ଦେନ୍ କଥା ହବା। ଫାଇନାଲି ଏବେ ଗାଧୋଇ ସାରିକି ଚୁଟି ଚୁଟି କାଟିକି ଆସିଲି, ଗାଧୋଇ ସାରିଲି। ଚାଲ ଟିକେ ଖାଇବା କ'ଣ ହେଇଛି ଆମର କିଚେନ୍ରେ। ଚାଲ ମାନେ କ୍ୟାମେରା ଆଗକୁ କେହି ଆସିବେନି, ବସ୍ ଷ୍ଟିଲ୍ ସମସ୍ତେ ଲୁଚି ଲୁଚି ଅଛନ୍ତି। ଆଉ କ'ଣ ଖାଇବା ହେଇଛି? ବ୍ରେକଫାଷ୍ଟ କ'ଣ ହେଇଛି? ଲୁଚୁଛି ମାନେ କହୁଛନ୍ତି ରାତିରେ ବ୍ଲଗ୍ କରିବା ପାଇଁ କରିବା। ଆଉ ରାତିରେ ବ୍ଲଗ୍ କ'ଣ କରିବା? ଖାଇବା ପାଇଁ ଦେଲିନି, ଏ ଖାଇବା ପାଇଁ ଦବ କି ଦବନି? ଦେଖ ଖାଇବା ଖାଇବା କ'ଣ ହେଇଛି? ଆଣିକି ଦେ। ତମେ ଭାବୁ ତ ମୁଁ ଏଇଟା କ'ଣ ପାଇଁ ଖାଉଛି? କହିଲେ ରୁଟି ଆଉ ଆଳୁ ତରକାରୀ ଅଛି, ଲାଷ୍ଟରେ କହୁଛନ୍ତି ସରିଯାଇଛି। ଆମ ଘରେ ଗୋଟେ ଟାଇମ୍ ମାନେ ଗୋଟେ ଜିନିଷ ଅଛି କି ପରଫେକ୍ଟ ଟାଇମ୍ରେ ସବୁ ପରଫେକ୍ଟ କାମ ହେବା କଥା, ନହେଲେ ପରେ କିଛି ମିଳିବନି। ସେଥିପାଇଁ ଏଇଟାରେ କାମ ଚଳେଇ ଅଛି। ଆଉ ଆଜି ହବ ଚିକେନ, ଚିକେନଟା ପାଇଁ ୱେଟ୍ କରିଛି। ଗୋଟେ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଇଗଲା ମୋର, ତ ମୁଁ ୱେଟ୍ କରିଛି ଗୋଟେ ତାକୁ ଟିକେ ଦର ସେ ଖାଇବା ପାଇଁ ଦେବେ। କେହି ତ ଆସୁନାହାନ୍ତି ବ୍ଲଗ୍ ମାନେ ବ୍ଲଗ୍ ଭିତରେ ଆସିବା ପାଇଁ, ମାନେ ବ୍ଲଗ୍ରେ ଆସିବା ପାଇଁ କହୁଛନ୍ତି ଆମେ ଏମିତି ହେଉଛୁ ସେମିତି ହେଉଛୁ, କେମିତି କ'ଣ କରିବୁ? ମୁଁ ଆଉ ତମକୁ କ'ଣ ବୁଝିବି, ଫ୍ୟାମିଲି ବ୍ଲଗ୍ ମାନେ କ'ଣ? ହଉ ଚାଲ ମୁଁ ଟିକେ ଖାଇସାରେ ତାପରେ କଥା ହେବା। ଗାଡ଼ିରେ ବ୍ରେକଫାଷ୍ଟ ହେଇଗଲା ମୋର, ବ୍ରେକଫାଷ୍ଟ ମୁଁ ବାହାରି କଲି। ତା ବ୍ରେକଫାଷ୍ଟ ସରିଲା ପରେ ଏବେ ତ ଜଷ୍ଟ ଆମେ ଯାଉଛୁ, ମୁଁ ଯାଉଛି, କିଏ ଯାଉନାହାନ୍ତି, ମୁଁ ହିଁ ଯାଉଛି ଟିକେ ଗୋଟେ ମିଟ୍ଅପ୍ କରିବା ପାଇଁ। ଛୋଟ ମିଟ୍ଅପ୍ଟା ସେ ୟୁଟ୍ୟୁବର ସହିତ, ସେ ମୋତେ ଡାକିଥିଲେ, କହିଲେ କି ଏବେ ବି ରାଉରକେଲା ଆସିବ, ଟିକେ ଆମକୁ ଟିକେ କହିବ। ତ ମୁଁ ଏବେ ଜଷ୍ଟ ଯାଉଛି, ତ କ୍ୟାମେରା ବି ହୋଲ୍ଡ କରିବା ପାଇଁ କିଛି ମୋ ସାମାନ ନାହିଁ, ମୁଁ ସେଥିପାଇଁ ହାତରେ ହିଁ ବନାଉଛି। ତ ସେ ମୋ ଷ୍ଟେବୁଲ୍ ରହିବନି ମୁଁ ଜାଣିଛି, ବଟ୍ ସେଥିପାଇଁ ସରି ଆଗତରେ ହିଁ। ଆଉ ଏଇ ତ ମଙ୍ଗଳା ମନ୍ଦିର ଛକ ଜଷ୍ଟ କ୍ରସ୍ କଲି, ଗୋଟେ ହାତରେ ଚଲେଇବାକୁ ପଡ଼ୁଛି। ହଁ ମୁଁ ସେଇଠି ଯାଇକି କଥା ହେଉଛି, ଚାଲ ଭିଡ଼ିଓକୁ ଟିକେ ଦେଖୁଥା। ସେଇଠି ତ ରଖିଦେଇଛି, ବଟ୍ ଖାଲି ନ ପଡ଼ୁ, ଯଦି ବାଇଚାନ୍ସ ତ ପଡ଼ିଗଲା ସରିଲା। ରୋଡ୍ ଯେମିତି ହେଇଛି ମୋତେ କାଇଁ ଲାଗୁନି କ୍ୟାମେରା ଷ୍ଟେବୁଲ୍ ରହିବ ବୋଲି, ଧୀରେ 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 ଯେତିକି ପାରୁଛି ଧୀରେ ଧୀରେ ଯିବାକୁ ପଡ଼ୁଛି। ଗଲା କ୍ୟାମେରା ଗଲା, ବହୁତ ବେଶୀ ଲେଟ୍ ହେଇଗଲା। କ'ଣ ପାଇଁକି ମୁଁ ବି ଭୁଲ କଲି, ମୋତେ 12:30 ବାହାରିବା ଥିଲା, ବଟ୍ ମୁଁ 12:30 ନ ବାହାରିକି ମୁଁ ଏବେ ତ ମୁଁ ଆକ୍ଚୁଆଲି ଫର୍ଟିଲାଇଜର୍ ସେ ରାଉରକେଲାରେ, ତ ତାକୁ ଜଣା ନାହିଁ ଏଇ ଫର୍ଟିଲାଇଜର ଏରିଆ ଭିତରେ କେଉଁ କେଉଁ ଜାଗାରେ କ'ଣଟା ଅଛି ନା ଜଣା ନାହିଁ ତାକୁ। ହେଲେ ବି ମୁଁ କହିଲି କି ମୁଁ ଏଇ ଜାଗାରେ ସେ ଜାଗାରେ ତାକୁ ମୁଁ କହୁଛି ଖାଲି କେତେ। ଆଉ ମୁଁ ଆସିଲି ରଙ୍ଗିଲା ଛକୁ, ମୁଁ ନିଜେ ଚିହ୍ନିପାରିଲି କି ରଙ୍ଗିଲା ଛକ ବୋଲି, ଯେ ପୁରା ଚେଞ୍ଜ ହେଇଯାଇଛି। କାଲିର ମୁଁ ଷ୍ଟୋରିଟା ତମକୁ କହିବା ଭୁଲି ଯାଇଥିଲି। କାଲି କ'ଣ ହେଇଥିଲା, କାଲି ମୁଁ କାଲି ନାହିଁ ତାର ଦିନ ଡେ ବିଫୋର୍ ୟେଷ୍ଟର୍ଡେ ବାଲା କଥା କହୁଛି ମୁଁ, ମୁଁ ବୁକିଂ କରିଥିଲି ଓଲା, ହେଲା ମୁଁ ଓଲା ଯେତେବେଳେ ବୁକିଂ କରିଥିଲି, ସରି ଉବର୍ ବୁକିଂ କରିଥିଲି, ମୁଁ ଉବର୍ ବୁକିଂ କରିଥିଲି। ହେଲେ 5:00 ବେଳେ ଟାଇମିଂ ଦେଇଥିଲି, ମାନେ ଫ୍ଲାଇଟ୍ ଯିବା ଆଗରୁ ଯେମିତି ମୁଁ ପହଞ୍ଚିପାରେ, ହେଲା ତ ମୁଁ 5:00 ବେଳେ ଟାଇମିଂ ଦେଇଥିଲି, ସେଡ୍ୟୁଲ୍ ସେଟ୍ କରିଥିଲି। ତ ତାର ଦିନ ମୁଁ 5:00 ଉଠିଲି, ଦେଖିଲି ଆସୁନି, କିଛି କରୁନି, କଲ୍ କରୁନି, କିଛି ନା, ମୁଁ କେମିତି ଜାଣିବି? ତାପରେ ମୁଁ 5:15
ଡାଇରେକ୍ଟ ଓଲା ବୁକିଂ କରିଦେଲି, ତାକୁ କ୍ୟାନସଲ୍ ମାରିକି ଓଲା ବୁକିଂ କରିଦେଲି। କ୍ୟାନସଲ୍ ତ ହେଲାନି, ହେଲେ ବି ଓଲା ବୁକିଂ କରିଦେଲି। ଓଲା ବୁକିଂ କରିସାରିଲା ପରେ ମୁଁ ଜଷ୍ଟ ଅଧା ରାସ୍ତା ପହଞ୍ଚିଛି କି ନାହିଁ, ମାନେ ଏୟାରପୋର୍ଟ ଯିବା ଅଧା ରାସ୍ତା, ସିଏ ତାପରେ ବାବା ସେ କଲ୍ କରିକି କହୁଛି, ସାର୍ ଆପ୍ କାହଁ ହୋ। ମୁଁ କହିଲି 5:30 ସେ ମୋତେ କଲ୍ କରିକି କହୁଛି, ସାର୍ ଆପ୍ କାହଁ ହୋ, 2 ମିନିଟ୍ ରୁକିଏ, ହମ୍ ଏକ କଷ୍ଟମର୍ କୁ ଛୋଡ଼କେ ଆପକେ ପାସ୍ ଆତେ। ତାଙ୍କୁ ଆଉ କ'ଣ କହିବି, ମାନେ ତାଙ୍କର କିଛି ଜ୍ଞାନ ଫିଆନ ନାହିଁ ବୋଧେ, ଟାଇମିଂ ତାଙ୍କୁ ଜଣା ନାହିଁ ବୋଧେ। 5 AM ଦିଆହେଇଥିଲା, ସେ 5:30 AM ମୋତେ କଲ୍ କରୁଛି। ତାପରେ ତାକୁ ଡାଇରେକ୍ଟ ମନା କରିଦେଲେ, ବ୍ଲକ୍ ମାନେ କ'ଣ କହିବି, କ୍ୟାନସଲ୍ ତ କରିପାରିଲିନି, ହେଲେ ତା ନମ୍ବର ମୁଁ ବ୍ଲକ୍ କରିଦେଲି। ଆଉ କ'ଣ କରିବି, ଲାଷ୍ଟରେ ତାକୁ ମୁଁ କହିଲି, ହମ୍ ଅଲରେଡ଼ି ଲେ ଚୁକେ ହେଁ ଔର ଏକ କ୍ୟାବ୍, ତ ଆପ୍ କ୍ୟାନସଲ୍ କରିଦେବେ। ହେଲେ ବି ଆଉ ଥରେ କଲ୍ କଲା, ବ୍ଲକ୍ କରିଦେଲି ତାକୁ। ସେଇଟା ହେଇଛି ପ୍ରୋବ୍ଲେମ୍, ମାନେ ଆସିବାର, ମାନେ କାଲି ବି ସେଇ ଫ୍ଲାଇଟ୍ ପାଇଁ ହିଁ ଲେଟ୍ ହେଲା, ତା ପାଇଁ ହିଁ, ଉବର୍ ପାଇଁ ହିଁ ଲେଟ୍ ହେଲା, ଆଉ କିଛି ନାହିଁ। ଆଉ ଏବେ ଯାଉଛି, ଚାଲ ସେଇଠି ଯାଇ କଥାବାର୍ତ୍ତା ହେବା। ଫାଇନାଲି ସବୁ କାମ ସରିଲା, ଏବେ ରାଉଟରରେ ଜଷ୍ଟ ରିଟର୍ନ ହେଲି। ଏବେ ମୁଁ ଘରେ ଗାଳି ଶୁଣିବି, କ'ଣ ପାଇଁ ନା ମୁଁ ଘରେ କହିକି ଯାଇନଥିଲି, ଫାର୍ଷ୍ଟ କଥା ଘରେ କହିକି ଯାଇନଥିଲି। ଏବେ ଗାଳି ଦେବେ, ମୋତେ କଲ୍ ଆସିଲାନି, ମୁଁ କଲ୍ରେ କହୁଛି ହଁ ମୁଁ ଯାଉଛି ଯାଉଛି, ବଟ୍ ମୁଁ କହିଲିନି କି ହଁ ମୁଁ, ମାନେ କ'ଣ କହିବି, ମୁଁ ବାହାରିଗଲିନି ବୋଲି, ମୁଁ ଏଇଟା ମୁଁ କାହାକୁ କହିନି କି ମୁଁ ରାଉରକେଲା ଆସୁଛି ବୋଲି। ମୁଁ କହିଲି କି ହଁ ମୁଁ ଟିକେ ଆଡ଼ୁ ବୁଲିକି ଆସୁଛି, ବା ସେତିକି କହିଥିଲି। କାମ ସାରିକି ଜଷ୍ଟ ଆସିଲି, ଗୋଟେ ୟୁଟ୍ୟୁବର୍ ସହିତ ଭିଡ଼ିଓ ବନେଇକି ଆସିଛି, ବା ସେତିକି କହି ଚାହୁଁଛି। ଏବେ ମୁଁ ବ୍ୟାକ୍ ଟୁ ଟିକେ ଘରକୁ ଟିକେ ଯିବା, ଦେଖିବା କଣ୍ଡିସନ୍ କ'ଣ ଅଛି କ'ଣ ନାହିଁ, ଦେଖିଲା। ଆଉ ଆସୁ ଆସୁ ତ ଗାଳି ଶୁଣିସାରିଲିଣି ଅଲରେଡ଼ି, ଏବେ ମାଇଁ ବି ଆସୁଛନ୍ତି, ହଁ ଏବେ ଏବେ ଗାଳି ଶୁଣା ହବ, ଆଉ ଘରକୁ ପଶିଯିବା ତାଠୁ ବେଟର। ହଉ ତାହେଲେ ମୁଁ ଖାଇବା ହେଇଯାଇଛି, ବଟ୍ ମୁଁ ଖାଇନି ଏବେ ତକ, ଖାଇଦେବା ପୁରା। କ'ଣ ଖାଇଯାଇଛି ମୋତେ ଏବେ ତକ ବି ଜଣାନି, ଖାଇ ତ ଚିକେନ୍ ହେଇଥିଲା, ବଟ୍ ଚେକ୍ କରିଦେବା ଚିକେନ୍ ହେଇଛି ନା କ'ଣ ହେଇଛି, ଶୁଣାଗଲେ ବେଶୀ ଜରୁରୀ ଅଛି ମୋ ପାଇଁ। ଚିକେନ୍ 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 ଶାଗ ଚିକେନ୍, ଏଠି ଚିକେନ୍ ଥିବ, ହଁ ଚିକେନ୍ ବଞ୍ଚିଛି, ଅଳ୍ପ ହିଁ ବଞ୍ଚିଛି, ବେଶୀ ବଞ୍ଚିନି। ତ ଚାଲ